ଆପଣଙ୍କର ମଣ୍ଡିରେ ତ ଯେଉଁ ସାର୍ ପ୍ରୋସେସିଂ ହେଉଛି, ପ୍ରୋସେସିଂରେ 100 ପ୍ରୋସେସିଂ ଜଣ ଚାଷୀରୁ ବେଶିରେ ବେଶି 60 ରୁ 70 ଶତକଡ଼ା ଚାଷୀ ଆପଣଙ୍କର ମଣ୍ଡିରେ ଯେଉଁ ପ୍ରୋସେସିଂ ଅଛି, ପ୍ରୋସେସିଂରେ ଧାନ ବିକ୍ରି କରିପାରୁଛନ୍ତି। କିନ୍ତୁ ଯେଉଁ ଅବ୍ୟବସ୍ଥା ରହିଛି ମଣ୍ଡିରେ, ଏଇ ବର୍ତ୍ତମାନର କଥା ନୁହେଁ, ବିଗତ ବର୍ଷରୁ ଆମେ ମାନେ ଏଇଟା ଦେଖି ଆସୁଛୁ, ଆମେ ନିଜେ ମଧ୍ୟ ଉପଲବ୍ଧି କରୁଛୁ। ତ ଚାଷୀମାନେ ପ୍ରୋସେସିଂରେ ପଡ଼ିପାରୁନାହାନ୍ତି, ଅନେକ ଚାଷୀ ଆପଣଙ୍କର ଟୋକନ ପାଇବାରୁ ବଞ୍ଚିତ ହୋଇଛନ୍ତି। ଟୋକନ ପାଇଲା ପରେ ବି ତାଙ୍କ ଟୋକନ ସମୟ ସରିଯାଉଛି, ଟୋକନ ଲେପ୍ସ ହେଇଯାଉଛି, ଧାନ ବିକ୍ରି କରିପାରୁନାହାନ୍ତି। ଏଭଳି ପରିସ୍ଥିତିରେ ସେମାନେ ବାଧ୍ୟ ହୋଇକି ଯେତେବେଳେ ମାର୍କେଟ ସରିଯାଉଛି, ଦଲାଲକୁ ବହୁତ କମ୍ ଧାନ ଦେବା ପାଇଁ ବାଧ୍ୟ ହେଉଛନ୍ତି।